ଆପଣ ଆପଣଙ୍କ ଜୀବନରେ କେବେ ନା କେବେ ନିଶ୍ଚିତ ଭାବିଥିବେ ପଏଜନ୍ ଖାଇବା ପରେ ଆମର ଡେଥ୍ ତ ସୁନିଶ୍ଚିତ, କିନ୍ତୁ ପଏଜନ୍ର ଟେଷ୍ଟ କେମିତି ହୋଇଥାଏ? ଯଦି ଆପଣ ବି ଏହାକୁ ଭାବିଛନ୍ତି ତ ଆପଣଙ୍କୁ ଆଜି ଏହାର ଉତ୍ତର ନିଶ୍ଚିତ ମିଳିବ। ଏହାକୁ ଜାଣିବା ବହୁତ କଷ୍ଟ, କାହିଁକି ନା ଦୁନିଆରେ ବହୁତ ପ୍ରକାରର ପଏଜନ୍ ରହିଥାଏ। ସବୁଠୁ ଅଧିକ ପପୁଲାର ପଏଜନ୍ ସିଆନାଇଡ୍ ବିଷୟରେ ଆଲୋଚନା କରିବା। ଜଣେ ପଏଜନ୍ର ଟେଷ୍ଟକୁ ଜାଣିବା ପାଇଁ ଗୋଟିଏ ନୋଟବୁକ୍ ଆଉ ପେନ୍କୁ ନେଲା। ଏହାପରେ ସିଆନାଇଡ୍କୁ ଖାଇବା ଆରମ୍ଭ କଲା ଆଉ ଏହାର ଟେଷ୍ଟ କ'ଣ ଲେଖିବା ପରେ ଡେଥ୍ କରିଗଲା। ସେ ଲେଖିଥିଲା କି ଏହାର 3 ପ୍ରକାର ଟେଷ୍ଟ ହୋଇଥାଏ, ମିଠା, ଲୁଣିଆ ଆଉ ଖଟା। ତ ଏହି ଘଟଣା ପରେ ରିସର୍ଚ୍ଚ କରାଗଲା ଆଉ ଜଣାଗଲା କି ପଟାସିୟମ୍ ସିଆନାଇଡ୍ ପଏଜନ୍ର ଟେଷ୍ଟ ଖଟା ହୋଇଥାଏ, କିଛି ମାତ୍ରାରେ କଡ଼ବା ହୋଇଥାଏ ଆଉ ଜୀବରେ ଜଳିବା ଭଳି ଲାଗେ, ଯେମିତିକି ଲେମ୍ବୁ ଖାଇବା ଦ୍ୱାରା ହୋଇଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ହିନ୍ଦ।